ଦେଖ, ମାନେ ନାହିଁ ଯେ ସନ୍ଧ୍ୟା ହେଲେ ଚା ସହ କିଛି ଖାଇବାକୁ ଇଚ୍ଛା ହେଲା, ପ୍ରତିଥର ତମେ ରୋଷେଇ ଘରକୁ ଦୌଡ଼ିବ। ମୋର ତ ଏମିତି କେତେ ଦିନ ହେଇଛି ଯେ ବେଳେବେଳେ ମୋତେ କିଛି ବନେଇବାକୁ ଇଚ୍ଛା ହୁଏନି। କିନ୍ତୁ ସେଇଥିପାଇଁ ଚା ବି ଖାଲି ପିଇବାକୁ ଭଲ ଲାଗେନି, ଚାଟା ଫିକା ଫିକା ଲାଗେ। ସେଇଥିପାଇଁ ଏମିତି ଗୋଟେ ସର୍ଟକଟ୍ ରେସିପି ଘରେ ରେଡ଼ି କରିଦେଲି ଯେ ଯେତେବେଳେ ଇଚ୍ଛା ହେବ, ଡବା ଖୋଲ ଆଉ ଆରାମସେ ଚା ସହ ଏନ୍ଜୟ କର। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଏଇ ରେସିପି ପାଇଁ ପ୍ରଥମେ ଧଣିଆ ପତ୍ର, ପୁଦିନା ପତ୍ର ଆଉ ଭୃସୁଙ୍ଗା ପତ୍ରକୁ ଭଲ ଭାବରେ ଧୋଇ ଧୁଆକି ଟାୱେଲରେ ପୋଛିକି ରଖିଦେଲି। କଢ଼େଇରେ ଏବେ ଟିକେ ତେଲ ଗରମ କରିଦେଇକି ଏସବୁକୁ କଡ଼କଡ଼ିଆ କରିକି ଛାଣିଦେଲି। ତା ସହିତ ଗୋଟେ ଲଙ୍କା ବି ଛାଣି ଦେଇଥିଲି। ତାପରେ କିଛି ଚିନା ବାଦାମ ଆଉ ମୋ ପାଖରେ କିଛି ମକାର ଚିପ୍ସ ଥିଲା, ତାକୁ ବି ଛାଣି ଦେଇଥିଲି। ଯଦି ମକା ଚିପ୍ସ ନଥିବ, ଖାଲି ଚିନା ବାଦାମ ଦେଲେ ବି ଚଳିବ। ଏବେ ଏସବୁକୁ ଗ୍ରାଇଣ୍ଡରରେ ପକେଇ ଦେଇ ଟିକେ କଳା ଲୁଣ ଆଉ ଚାଟ୍ ମସଲା ପକେଇ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ବାସ୍, ଏବେ ଆଉ କିଛି କାମ ନାହିଁ। ସବୁ ଜିନିଷକୁ ଏବେ ଗୋଟେ ଜାଗାକୁ ବାହାର କରିଦିଅ। ମୁଢ଼ି, ଚିନାବାଦାମ, ମକା ଚିପ୍ସ, ମସଲା ପେଷ୍ଟ ସବୁ ପକେଇକି ହାତରେ ବଢ଼ିଆ ସେ ଗୋଳେଇ ଦିଅ ଆଉ ଗୋଟେ ଏୟାର ଟାଇଟ୍ ଡବାରେ ଭରି ଦେଇକି ରଖିଦିଅ। ପୁରା ଗୋଟେ ସପ୍ତାହର ଚା ସହ କ'ଣ ଖାଇବି, କ'ଣ ଖାଇବାର ଟେନସନ୍ ହିଁ ଖତମ। ଯୋଗକୁ ପଡ଼ିଶା ଘର ଭାଉଜ ବି ଆସି ଘରେ ପହଞ୍ଚିଗଲେ ଆଉ ତାଙ୍କୁ ମୁଁ ଚା ସହ ଏଇ ମସଲା ମୁଢ଼ିଟା ପରିଷି ଦେଇଥିଲି। ଆଉ ସତ କହୁଛି, କଥା କହୁ କହୁ କେତେବେଳେ ଆମେ 2 ଜଣ ପୁରା ପ୍ଲେଟ୍ ଖାଲି କରିଦେଲୁ ଯେ ଆମେ ବି ଜାଣିପାରିଲୁନି।